ଏଠି ଦୁଇଟା କଥା ଆସୁଛି। ହଁ କେତେ ବନ୍ଧୁ କହୁଛନ୍ତି ସରକାର ସବୁ କରୁଛି, କେତେ ବନ୍ଧୁ କହୁଛନ୍ତି ମନ୍ତ୍ରୀର ପାୱାର ନାହିଁ, କେତେ ବନ୍ଧୁ କରୁଛନ୍ତି ମନ୍ତ୍ରୀ କରୁଛନ୍ତି ସରକାର ପାୱାର ନାହିଁ, ସେ ଦ୍ୱନ୍ଦ୍ୱକୁ ଆମେ କାହିଁକି ଯିବା? କାହାର ପାୱାର ଆପଣ ନିଜେ କହୁନାହାନ୍ତି କେଉଁଟା ଠିକ? ଆମକୁ ଗୋଟିଏ କଥା, ଆମେ ଜନସାଧାରଣଙ୍କ ସହିତ ଅଛୁ, ଜନସାଧାରଣଙ୍କ ଦୁଃଖ ସହିତ ଅଛୁ, ଜନସାଧାରଣ ସବୁ ଏଠି ଆମେ ଷ୍ଟ୍ରାଇକ୍ କରିଛୁ, ଗଣବିକ୍ଷୋଭ କରିଛୁ। ଆପଣ ତ ଫାଷ୍ଟ କହୁଛନ୍ତି ନିଷ୍ପତ୍ତି କିଏ ନେଉଛି ଆମେ ଜାଣିପାରୁନୁ, ଆମେ ନେଉଛନ୍ତି କି ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱକୁ ଆମେ କାହିଁକି ଯିବା, କ'ଣ ପାଇଁ ଯିବା? ଆମର ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଗୋଟେ ଚିଠି ଦେଇଛନ୍ତି ଆପଣଙ୍କର ଏଇ ଗଣଧାରଣ ଉପରେ 2 ଫେବୃଆରୀକୁ, ଯେ କେନ୍ଦ୍ରାପଡ଼ାରେ ଯେଉଁ ମେଡ଼ିକାଲଟି ଥିଲା ସେଠି IPD ଖୋଲାଯାଉ, ମିନିମମ୍ 50 ବେଡ୍ ଏବଂ 6-7-8 ଡାକ୍ତର ସେଠି ରୁହନ୍ତୁ। କାହାକୁ ଦେଇଛନ୍ତି? ସେ ଯିଏ ଦେଇଛନ୍ତି ଚିଠି ଆପଣ କମିଶନର କମ୍ ସେକ୍ରେଟେରୀ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର ଡିପାର୍ଟମେଣ୍ଟକୁ। ଆଚ୍ଛା, ମୁଁ ଏଇ ଚିଠି ଉପରେ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଯେଉଁ ଚିଠିଟା ଦେଇଛନ୍ତି ଜିଲ୍ଲାପାଳ ସେଠି ଯାଇକି କମିଶନର ହେଲ୍ଥକୁ ଆମର ଯେଉଁ ଅସୁବିଧା ଅଛି, ଆମେ ଯେଉଁ ଆଜି ଗଣଧାରଣରେ ବସିଛୁ, ମୁଁ ଜନସାଧାରଣ ହିସାବରେ କହୁଛି, ଏଠି ରାଜନୀତିର କୌଣସି କଥା ଆଣିବାର ନାହିଁ, ଆମେ ଜନସାଧାରଣଙ୍କର ଏଠି ଗୋଟିଏ କଥା ଅଛି, ଗୋଟିଏ ପ୍ରସଙ୍ଗ ଅଛି, ଆମ ମେଡ଼ିକାଲ ଆମକୁ ଫେରାଇ ଦିଅ, ଯାହା ପାଇଁ ଆଜି ମା ଭଉଣୀମାନେ ରାସ୍ତାରେ ଓହ୍ଲାଇଛନ୍ତି। ଜିଲ୍ଲାପାଳ ଯେଉଁ ଲେଖିଛନ୍ତି, ମୁଁ ଆପଣ ଅର୍ଗସ୍ ଟିଭିଙ୍କୁ ଅନୁରୋଧ କରୁଛି, ଆପଣ କମିଶନର ଯିଏ ହେଲ୍ଥ ଡିପାର୍ଟମେଣ୍ଟ ଅଛନ୍ତି, ସେ ଜିଲ୍ଲାପାଳଙ୍କ ଚିଠି ପାଇବା ପରେ ଡେଲି ଇଣ୍ଟେଲିଜେନ୍ସ ରିପୋର୍ଟ ଯାଉଛି, ଏତେ ମହିଳାମାନେ ଏଠି ବସି ଭୋକ ଉପାସରେ ଜିଲ୍ଲାପାଳ ସମ୍ମୁଖରେ ବସିଛନ୍ତି, ନିରବ ପ୍ରାର୍ଥନା କରୁଛନ୍ତି, କୌଣସି ଅପ୍ରୀତିକାର ସୃଷ୍ଟି କରିନାହାନ୍ତି, ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି, ପିଲା ଛୁଆକୁ ମଧ୍ୟ ନେଇ ବସିଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ହେଲ୍ଥ କମିଶନରକୁ ଯାଇ ପଚାରନ୍ତୁ, ଏ ଚିଠି ପାଇବା ପରେ ଆପଣ ଫିଲ୍ଡକୁ ଆସିକି ତନଖି କରି ଯେତେ ଜଲ୍ଦି ଏ ମେଡ଼ିକାଲଟା କିପରି ତ୍ୱରାନ୍ୱିତ ହେବ ନିଷ୍ପତ୍ତି ନିଅନ୍ତୁ। ଜିଲ୍ଲାପାଳ କହିବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ, ଅକମଲ ବାବୁକୁ ଆଜି ଗୋଟେ ଅଡୁଆ ପରିସ୍ଥିତିରେ ଆପଣମାନେ ପକେଇ ଦେଇଛନ୍ତି। ଅକମଲ ବାବୁ ହେଉଛନ୍ତି ଏଇ ଯେଉଁ ଆନ୍ଦୋଳନ ଚାଲିଛି ତାର ଜଣେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ, ସେ ତାଙ୍କୁ ଡିଫେଣ୍ଡ କରିବା ପାଇଁ ବସେଇଛନ୍ତି ଶାସକ ଦଳର, ସେ ଏଠି ପ୍ରତିନିଧି ଭାବରେ ଏଠି ଡିଫେଣ୍ଡ କରୁଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଆଗେ ଆଡମିଟ୍ କରୁଛନ୍ତି ଯେ ଭୁଲ ହେଇଛି ବୋଲି, ପୁଣି କହୁଛନ୍ତି ଭୁଲ କିଏ କରିଛି। ମୁଁ ଏଠି କହିବା ପାଇଁ ଚାହୁଁଛି, ଆପଣ ଭଲ ଭାବରେ ଜାଣିଛନ୍ତି, କେନ୍ଦ୍ରାପଡ଼ାବାସୀ ବି ଭଲ ଭାବରେ ଜାଣିଛନ୍ତି, ଇଏ ଯେଉଁ ନିଷ୍ପତ୍ତିଟା ନିଆ ହେଲା କାହା ସ୍ୱାର୍ଥରେ ନିଆହେଇଛି, କେଉଁମାନେ ସହଯୋଗ କରିଛନ୍ତି, କେନ୍ଦ୍ରାପଡ଼ାର ସ୍ଥାନୀୟ ବିଧାୟକ ସେ କୁଆଡ଼େ ଗଲେ, ତାଙ୍କର ନିଜର ଭବିଷ୍ୟତ ଓ ତାଙ୍କ ପୁଅର ଭବିଷ୍ୟତକୁ, ରାଜନୈତିକ ଭବିଷ୍ୟତକୁ ସୁରକ୍ଷା କରିବା ପାଇଁ ବର୍ତ୍ତମାନ ସେ ଅତୁନ ସବ୍ୟସାଚୀ ନାୟକ ସାଙ୍ଗରେ ହାତ ମିଳେଇକି ଏ ଆମ କେନ୍ଦ୍ରାପଡ଼ା ହସ୍ପିଟାଲଟାକୁ ବିକି ଦେଇଛନ୍ତି। ଆଚ୍ଛା, ମୁଁ ଏଠି ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ପ୍ରମାଣ ଅଛି, ଆପଣ ଏଠି ଶୁଣ, ସ୍ୱତନ୍ତ୍ର ଭାବରେ ଶାସକ ଦଳର ଯେଉଁ ବିଧାୟକ ମନ୍ତ୍ରୀ ଅଛନ୍ତି ସମସ୍ତେ ଷଡ଼ଯନ୍ତ୍ରକାରୀ, ବିଶ୍ୱାସଘାତତା କରୁଛନ୍ତି କେନ୍ଦ୍ରାପଡ଼ା ଜନସାଧାରଣଙ୍କ ସହିତ, ଶାସକ ଦଳର ବନ୍ଧୁମାନେ ଭାଇ ଆମର ଯେଉଁ ଡିଫେଣ୍ଡ କରୁଛନ୍ତି ଶାସକ ଦଳକୁ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ତାଙ୍କ କଥାକୁ ଶୁଣି। ଆପଣ ଯେଉଁ ଚିଠି କଥା ଏଠି ଉଲ୍ଲେଖ କରିଥିଲେ, ମୁଁ ସେ ଚିଠି ବାବଦରେ ଏଠି କହିବା ପାଇଁ ଚାହୁଁଛି, ଆପଣ ଇଏ ଆଜି ଏ ପରିସ୍ଥିତି ସୃଷ୍ଟି ହେଲା କାହିଁକି? ଆପଣ ଯେତେବେଳେ DHSଟାକୁ ସିଫ୍ଟ କଲେ, ଠିକ ଅଛି, ଜନଶୁଣାଣି କଲେ, ଯୋଉ ଲୋକମାନେ କହିନାହାନ୍ତି ସମୟ ତାଙ୍କର ନେଇଯିବା, ତାପରେ ଆମେ ସାରିବା ମା ପଞ୍ଚାୟତକୁ। ଆମେ ଜାଣିଥିଲୁ ଯେ ମେଡିକାଲ ଉଠିଯିବ, ଖୁସି ସମସ୍ତେ ଥିଲୁ, କାହିଁକି ନା ଆମେ ଭାବିଲୁ କଟକ ଯିବାକୁ ପଡିବନି, ଏଇଠି ଆମର କଟକର ଟ୍ରିଟମେଣ୍ଟ ହେବ। ଆମେ ଜାଣିନଥିଲୁ ଯେ ମେଡିକାଲ ଏଟା ବି ପୁଣି ଉଠିଯିବା ପାଇଁ, ନିଶ୍ଚିତ ଭାବେ କାହାକୁ ପଚାରିଲେନି, ମେଡିକାଲଟା ଉଠେଇ ନେଲେ। ଆପଣ ସେ କଥା କହିଛନ୍ତି ତ, ଆଉ ଯେତେ ଶୀଘ୍ର ଆପଣ ଯାହା ଦ୍ୱାରା ମେଡିକାଲଟା ଏଠି ଉଠେଇଛନ୍ତି, ତାହା ଦ୍ୱାରା ମେଡିକାଲଟା ଦିଅନ୍ତୁ। ଆପଣ ନଦେବେ ଭୋଟ ନେବା ବେଳକୁ ବହୁତ ଆସିକି ବହୁତ ବଡ ବଡ କଥା କହୁଥିଲେ, ଆମେ ନବୀନ ବାବୁ କହୁଥିଲେ ଆପଣ ସମସ୍ତେ ଖୁସି, ତ ମୁଁ ବି ଖୁସି, କାହିଁ ଖୁସି? ଏବେ ସମସ୍ତଙ୍କ ଆଖିରୁ ଲୁହା ବାହାରୁଛି, ସେ କ'ଣ ଦେଖିପାରୁନାହାନ୍ତି? ଠିକ ଅଛି, ଆମେ ସାରିବା, ବହୁତ ଲୋକ ଅଛନ୍ତି କହିବା ପାଇଁ, ଯେଉଁମାନେ ଆହୁରି କହିବା ପାଇଁ ଚାହୁଁଛନ୍ତି।